आपण ऋतुर आगमन रे चलचंचल ए धरापृष्ठ विभिन्न देवादेवी को आवाहन करिबा पई गाठारो सहर सजे हेउथिबा बेले मूर्ति कारीगर माने मध्य विभिन्न देवादेवी को मृण्मय मूर्ति तयारी लागि पड़िछंती। गंजाम जिला बुगुड़ा ब्लॉक रे अनेक कुंभार परिवार रहितिबा बेले कोरोना समय रे जीविका हराई किछि परिवार निजर कौलिक वृत्ति को छड़ी अन्यान्य पंथा अपणाइथिबा बेले बुगुड़ा एवं गोलियारे किछि परिवार निजर कौलिक वृत्ति को बंचाई रखी विभिन्न माटी पात्र ठारु आरंभ करी विभिन्न मूर्ति गढ़ुथिबा बेले अनेक मूर्ति कारीगर मध्य एथिरे नियोजित अछंती। प्रथमे अग्रपूज्य श्री सिद्धि विनायकंक पूजा आसुथिबारु एही कारीगर माने विभिन्न आकर्षणीय मूर्ति तयारी करुथिबा बेले वर्तमान बजार रे प्लास्टर ऑफ पेरिस मूर्ति सस्तारे मिलुथिबारु माटी मूर्तिर चाहिदा कमी जाउछि एवं मूर्ति कारीगर मानको कोनोसी सरकारी प्रोत्साहन मिलुनथिबारु संकट रे मूर्ति कारीगर नन्ना भगवान बेहरा गुलिया गंजम कोन कहिबे जो मूर्ति करुचंदी केते वर्ष हला मूर्ति करुचंदी मु प्राय 25 वर्ष रा कलेनि किंतु वर्तमान बे जो परिस्थिति होची बाहरी प्लास्टर पेरिस डासी धरि आछंदी ସେଥିପାଇଁ ଟିକେ ବେପାର ଡାଉନ୍ ଅଛି। ତାପରେ କମ୍ପିଟିସନ୍ ମାର୍କେଟ ବର୍ତ୍ତମାନ ଦିନକୁ ଦିନ ହେଲାଣି, କିଏ କଟକ କାରିଗର ଆସୁଛନ୍ତି, କିଏ କଲିକତା କାରିଗର ଧରି ଆସୁଛନ୍ତି, ପ୍ଲାଷ୍ଟର ମିରି ଯୋଗୁଁ ଟିକେ ଡାଉନ୍ ଅଛି ବେପାର। ଆମର ସାମଗ୍ରୀ ହେଲେ କାଠ, ବାଉଁଶ, ନଡ଼ା, ପାଳ ଏସବୁ ଆବଶ୍ୟକ ଜିନିଷ, କିନ୍ତୁ 3 ଦିନ ଲାଗୁଛି ଗୋଟେ ମୂର୍ତ୍ତି ବନେଇବା ପାଇଁ। ମାଟି ଆମର କୁମାର ମାଟି ଆଜ୍ଞା ସରସ୍ୱତୀ ପୂଜା ପରେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଯୋଉ କାଳୀ ପୂଜା ପର୍ଯ୍ୟନ୍ତ ହଉଛି, ତାପରେ ବନ୍ଦ। ମୋର ନାଁ ଚିତ୍ତରଞ୍ଜନ ସାହୁ, ଗ୍ରାମ ଗୋଲିଆ। ସାର୍ ମୁଁ ଆସିକି 20 ବର୍ଷ ହେଇଗଲା ମୋ ମୂର୍ତ୍ତି କାମ କରିବାର। ମୋତେ ସାର୍ କରୋନା କଟକଣା ସକାଶେ ତ ଚାହିଦା ପୁରା ବେପାର ବାଣିଜ୍ୟ ପୁରା ଡାଉନ୍ ଥିଲା। ଏବେ ସେ ମାନେ ସେ ଆନ୍ଧ୍ରା ପ୍ୟାରିସ ମୂର୍ତ୍ତି ଯାହା ଆସିକିରି ଆମର ଇନକମ୍ ଟିକେ କମିଯାଉଛି ଆଉ ଚାହିଦା ବି କମିଯାଇଛି। ଏ ବର୍ଷ କ'ଣ ହେଉଛି କେଜାଣି କିଛି କହିପାରୁନି, ଆଗକୁ ବଢ଼ିପାରେ ଭାବୁଛି କିଛି କହିହେଉନି ଆଉ। ଆଜିର କାଲିର ପରିସ୍ଥିତି ଠିକ୍ ନାହିଁ। ବିଶ୍ୱକର୍ମା କରୁଛି, ଦୁର୍ଗା ପୂଜା ଆଉ ଗଜଲକ୍ଷ୍ମୀ, ଗଣେଶ ଏସବୁ ବିଭିନ୍ନ ପ୍ରକାରର ମୂର୍ତ୍ତି କରାଚାଲିଛି। ନାଇଁ ମୂର୍ତ୍ତି କାରିଗର ବିଷୟରେ କିଛି ଆପଣ ଆମେ ସହାୟତା ପାଇନୁ। ସରକାର ଯାହା ଯଦି ଅନୁମତି ଦାନ କରନ୍ତି ବୋଲେ ଆମେ ଯାହା କିଛି ଉପକୃତ ହେବେ। ବାବୁଦୋରା ହବ ଗୋଟେ 22 ବର୍ଷ ହବ। ଆମେ କେବଳ ଗଣେଶ ନାହିଁ, ବିଭିନ୍ନ ପ୍ରକାର ପ୍ରଥମେ ତ ଆମର ଗଣେଶ ପୂଜା ହେଉଛି, ତାପରେ ବିଶ୍ୱକର୍ମା, ତାପରେ ଗଜଲକ୍ଷ୍ମୀ, ତାପରେ ଦୁର୍ଗା, ଏମିତି ଆମେ ସବୁ ମୂର୍ତ୍ତି ଆମେ ଅର୍ଡ଼ର ମୁତାବକ କରି ଦେଇଥାଉଛୁ। ତ ଆଗକୁ ଆସୁଛି ସିଦ୍ଧି ବିନାୟକଙ୍କ ଜନ୍ମଦିବସ, ତ ଆପଣ କେତେ ପରିମାଣରେ ମୂର୍ତ୍ତି ବନେଇଛନ୍ତି? କରୋନା ଗଲା ପରେ ଆମର ଏବେ ବର୍ତ୍ତମାନ ଟିକେ ଚାହିଦା ରହୁଛି, ତାପରେ ଡିଜାଇନ୍ ଦେଖିକିରି ଆମର ଏଠି ପଶିଆ ଆମର ମୂର୍ତ୍ତି ଯାକ କେବଳ ମାପ ଅନୁସାରେ ନହେଲେ ଡିଜାଇନ୍ ଦେଖିକି ପଇସା ନେଇଥାଉଛୁ। ଏବେ ଏବେ ଏବେକୁ ଭଲ ଅଛି। ରେଟ୍ କ'ଣ ଅଛି ମୂର୍ତ୍ତିମାନଙ୍କର, କେମିତି ରେଟ୍ରେ ବିକ୍ରି କରୁଛନ୍ତି? ଫୁଟେରୁ 4 ଫୁଟ ଭିତରେ ପ୍ରାୟ 100 ଟଙ୍କାଠୁ ଆରମ୍ଭ କରିକି 2500-3000 ଯାଇ ଅଛି। 4000ଠୁ ପରଠୁ ପାଳର ଆମର ତିଆରି ପାଳ ଭିଡ଼ା ମୂର୍ତ୍ତି, ଯେଉଁଟାକି ଆମର 4000ଠୁ 22000-25000 ଭିତରେ ମୂର୍ତ୍ତି ମିଳିପାରିବ। ବର୍ତ୍ତମାନ ବଜାରରେ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ ମୂର୍ତ୍ତି ଯେଉଁଟାକି ଶସ୍ତାରେ ବିକ୍ରି ହେଉଛି, ତାର ପ୍ରଭାବ ଆପଣମାନଙ୍କ ଉପରେ କିଛି ପଡ଼ୁଛି? ପ୍ଲାଷ୍ଟର ପ୍ୟାରିସ ଅପେକ୍ଷା ଆମର ମାଟି ମୂର୍ତ୍ତିଟା ଏଠି ବହୁତ ସେଲିଂ ଅଛି, ଲୋକଙ୍କୁ ଇଣ୍ଟରେଷ୍ଟ ଲାଗୁଛି କେବଳ ମାଟି ମୂର୍ତ୍ତି। ଦେଖନ୍ତୁ, ଆମେ ଯାହାକି ବିଭିନ୍ନ ମୂର୍ତ୍ତି କାରିଗରଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ କଠିନ ପରିଶ୍ରମ କରି ଏହି ସମୟରେ ମୂର୍ତ୍ତି ତିଆରି କରି ବଜାରରେ ବିକ୍ରି କରନ୍ତି, କିନ୍ତୁ ସେମାନେ ଯାହାକି ଅଭିଯୋଗ କରୁଥିଲେ ଯେ ଯେଉଁ ବଜାରରେ ବିଭିନ୍ନ ପ୍ରକାର ପ୍ଲାଷ୍ଟର ଅଫ୍ ପ୍ୟାରିସ ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି କମ୍ ରେଟ୍ରେ ବିକ୍ରି ହେଉଛି, ଯାହାଫଳରେ କି ଏଇ
माटी मूर्ति को सेतटा चाहिदा बढ़ुनी जहाँफल कि संकट में पड़ुंती जहाँकि कहते बहु वर्ष धरी यह भली मूर्ति कम कर सरकारी सहायता बोली किसी मिलूनी कि प्रोत्साहन राशि मिलूना जदि सरकार से मानू कि प्रोत्साहन राशि जोगाई दिंते यही मूर्ति कारीगर मैंने किसी उन्नति करते जदि से आउ किसी कौशल शिक्षा दि जाता विभिन्न धरणर मूर्ति तैयारी गंजाम बुगुड़ारू पूर्णचंद्र बारिक फोकस प्लस बुगुड़ारू पूर्णचंद्र बारिक रिपोर्ट फोकस प्लस।